ଶିକ୍ଷା ଶିକ୍ଷା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଶିକ୍ଷା ଲାଭ କଲାପରେ ମଣିଷ ନିଜର ପରିଚୟ ସୃଷ୍ଟି କରିଥାଏ, ନିଜର ଉନ୍ନତି ସାଙ୍ଗରେ ନିଜର ସମୁଦାୟ ଉନ୍ନତି କରିଥାଏ ଓ ଦେଶର ଉନ୍ନତି ମଧ୍ୟ କରିଥାଏ। ସେଥିପାଇଁ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗାଁରୁ ନେଇକି ସହର ପର୍ଯ୍ୟନ୍ତ ବିଦ୍ୟାଳୟମାନ ଖୋଲିଛନ୍ତି, କିନ୍ତୁ କ'ଣ ପ୍ରକୃତରେ ଛାତ୍ରଛାତ୍ରୀମାନେ ସେହି ପ୍ରକୃତ ଶିକ୍ଷା ପାଇପାରୁଛନ୍ତି କି ନାହିଁ, ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଲୋଇସିଆଁ ବ୍ଲକର ବାନିପାଲି ଗାଁର ପ୍ରାଥମିକ ବିଦ୍ୟାଳୟକୁ। ତୁମର ଏଇନା ସ୍କୁଲରେ କାଁ କାଣା ଅସୁବିଧା ଅଛେ? କେନ୍ତା କରି ଆଜ୍ଞା ମାନେ ଅଛନ୍ କେଁ? ଯେ ମୁଇଁ ଆଇନି ତ ଦୁଇଟା ଆଜ୍ଞାକେ ଭେଟିଥିନି। କେତେ ତ ତୁମ ସ୍କୁଲରେ ଅଛେ? ତୁମର ଶ୍ରେଣୀରେ କେତେଟା ଛାତ୍ର ଅଛନ୍ତି? ଏହି ବାନିପାଲି ଗାଁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଅଧିକାର ଆଇନ 2009 ମଧ୍ୟ କାର୍ଯ୍ୟ କରୁନାହିଁ। କିପରି ଭାବରେ ଶିକ୍ଷକ ଦୁଇଟି ଶିକ୍ଷକଙ୍କ ସାମ୍ନାରେ ଏହି 133 ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି, ଆସନ୍ତୁ ଦେଖିବା। ତୁମର ଏଇନା କେତେଟା ଆଜ୍ଞା ମାନେ ଅଛ? ଦୁଇଟା। ଆଉ ତୁମର ଏଇନା କେତେ ତକ ଅଛେ? ଏକରୁ ଅଷ୍ଟମ। ଦୁଇଟା ଆଜ୍ଞା କେନ୍ତା କରି ପଢ଼ଉଛନ୍? ଏକରୁ ଆଠ ଗୋଟେ ଆଜ୍ଞା ତ ହେଡ଼ା ଆଜ୍ଞା ଅଫିସ କାମ ହେଉଛନ୍, ଆର୍ ଗୋଟେ ଚତୁର୍ଥ ପଞ୍ଚମ ଏନ୍ତା ସବୁ କ୍ଲାସ୍ କେ ଟିକେ ଟିକେ ଦେଖିଲେ। ତୁମର ସାହିତ୍ୟ ଆଜ୍ଞା ଅଛନ୍? ନାଇଁ ନାଇଁ। ଇଂଲିଶ ନାଇଁ। ଆମର ଯେନ୍ ଅଲଗା ଗଣିତ ବିଜ୍ଞାନ ଭୂଗୋଳ ଇତିହାସ ପଢ଼ଉଛନ୍ ସେ ଆଜ୍ଞା ମାନେ ଅଛନ୍? ନାଇଁ। ସବଜେକ୍ଟ ଆଜ୍ଞା ନାଇଁ। ଗୋଟିଏ ଶିକ୍ଷକ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହିଲା ପରେ ଅନ୍ୟ ଶିକ୍ଷକଟି ଏକରୁ ଆଠ ପର୍ଯ୍ୟନ୍ତ କିପରି ଭାବରେ ପାଠ ପଢ଼ାଇବେ, ସେଥିପାଇଁ ଏକରୁ ତିନି ଶ୍ରେଣୀ ପର୍ଯ୍ୟନ୍ତ ବାରଣ୍ଡାରେ ବସୁଛନ୍ତି, ଚାରି ଓ ପାଞ୍ଚ ଗୋଟିଏ କୋଠରୀରେ, ତାପରେ ଛଅ ସାତ ଓ ଆଠ ଶ୍ରେଣୀ ଆଉ ଗୋଟିଏ କୋଠରୀରେ ବସୁଛନ୍ତି। ଆପଣଙ୍କ ସ୍କୁଲରେ କେନ୍ତା ପଢ଼ାଲେଖା ଭଲ ଚାଲିଛେ କି ନେଇ ଚାଲବା ସେ ବିଷୟରେ ଟିକେ କୁହ। ପଢ଼ାପଢ଼ି ବାବଦରେ ଗଲେ ଆମର ଅସୁବିଧା ହେଉଛି, ମାନେ ଷ୍ଟାଫ୍ ଲାଗେ, ମାନେ ଟିଚର୍ ସଂଖ୍ୟା କମ୍ ଅଛି, ସେ ଦୃଷ୍ଟିରୁ ପଢ଼ାପଢ଼ିରେ ବ୍ୟାଘାତ ହେଉଛି। ଏପରି ଘଟଣା ସାରା ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଛି। ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ କହୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ କହୁଛନ୍ତି, ସେଥିପାଇଁ ଆଜିକାଲିର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାୟତଃ ବାପା ମା' ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି, ସେଥିପାଇଁ ଦିନକୁ ଦିନ ପ୍ରାଇଭେଟାଇଜେସନ୍ ବଢ଼ି ଚାଲିଛି। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।